ଚାହୁଁ ଚାହୁଁ କେତେବେଳେ ଆସି 9 ଦିନ ହେଇଗଲାଣି ମୋ ବୋଉର। ଆଉ ବୋଉର ଆଜି 9 ଦିନ। ତାର ଏଠି ସବୁ ଗଙ୍ଗାସ୍ତି ପାଇଁ ପୂଜା ହେଉଥାଏ। ଆମେ ଆସି ମୁଣ୍ଡିଆ ମାରିଲୁ। ଆଉ ମୁଣ୍ଡିଆ ମାରିଲା ବେଳେ ଲାଗିଲା ସତେ ଯେମିତି ମୋ ଜୀବନର ଗୋଟେ ବହୁତ ବଡ଼ ଅଂଶକୁ ହରାଇ ଦେଇଛି। ମୋ ବୋଉ ମାନେ ମୋ ବୁଢ଼ୀ ମା'। ପିଲାଟି ବେଳରୁ ଆଜି ଯାଏଁ କେବେ ବି ତାକୁ ବୁଢ଼ୀ ମା' ଡାକିନି, ସବୁବେଳେ ବୋଉ ହିଁ ଡାକି ଆସିଛି। ଆଉ ସେ କେବେ ବି କିଛି କମ୍ପ୍ଲେନ୍ କରିନି ଯେ ତୁ ମୋତେ କ'ଣ ପାଇଁ ଏ ନାଁରେ ଡାକୁଛୁ। ସେ ମୋତେ କୁନୁ କୁନୁ ଡାକେ। ଆଉ ଶନିବାର ରବିବାର ହେଲା ମାତ୍ରେ ସିଏ ମୋତେ ପୁରା ଅପେକ୍ଷା କରି ରହିଥିବ, ମୁଁ କେତେବେଳେ ଘରକୁ ଆସିବି। ମାଆକୁ ଯାଇକି ପଚାରିବୁ, ନା ଛୁଆ ଆସିଲାଣି ନା, ଆଜି ପରା ଶନିବାର, ସେ ଆସିବା କଥା। ଆଉ ତା'ର ମିଠା ଭାରି ପସନ୍ଦ। ମିଠା ମାନେ ମିଠେଇ, ଗଜା, ନିମକି, ଏଇ ଜିନିଷଟା ତା'ର ଭାରି ପସନ୍ଦ। ଆଉ ତାକୁ ସେ ମୋତେ କହିବ, ତୁ ଏଇ ଗୋଟେ 2 ଦିନ ଲାଗି କ'ଣ ପାଇଁ ଘରକୁ ଆସିଛୁ? ଆସିକି 5-6 ଦିନ ରହୁନୁ। ମୁଁ କହିଲି, 5-6 ଦିନ ରହିହେବ ନା? ଯେତେବେଳେ ତୁ ମନେ ପକାଇବୁ, ମୁଁ ପଳେଇ ଆସିମି। ତୋତେ ପରା ସବୁବେଳେ ଭିଡ଼ିଓ କଲ୍ରେ ଦେଖୁଛି। ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିବା, ସେଇଟା ଗୋଟେ ବ୍ଲେସିଂ ଜୀବନର। ଆଉ ସେଇ ବ୍ଲେସିଂଟା ମୁଁ ହରାଇ ବସିଛି, କାହିଁକିନା ବୋଉ ମୋ ପାଖରେ ନାହିଁ। ଆଈ କ'ଣ କରିବି? ଆଈ ଅଛି, ବୋଉ ନାହିଁ। ଆଉ ଆଈ ଆଉ ମୋ ବୋଉ, ସେମାନେ ଥିଲେ ମୋ ସପୋର୍ଟିଂ ସିଷ୍ଟମ୍ ଯାହାକୁ କୁହନ୍ତି। ଆଉ ବୋଉକୁ ମୁଁ ବହୁତ ମିସ୍ କରୁଛି। ଏତେ ଜଲ୍ଦି ସେ ଚାଲିଯିବ, କେବେ ବି ମୁଁ ଏଇଟା ଭାବିନଥିଲି।